ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଏହି ନୂତନ ଅଧ୍ୟାୟରେ ଆମେ ଆଲୋଚନା ରଖିବା ସ୍ୱପ୍ନ ବାସବଦତ୍ତମ ନାଟକର ପଞ୍ଚମ ଅଙ୍କର ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକର ଆଲୋଚନା, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ ଆସିବ। ତେଣୁ ଏବେ ଆଲୋଚନା ରଖିବା ଏହି ପଞ୍ଚମ ଅଙ୍କର ଅତି କ୍ଷୁଦ୍ରମୂଳକ ପ୍ରଶ୍ନଗୁଡ଼ିକର ଆଲୋଚନା। ଅବନ୍ତୀ ନୃପତି କହ। ଅବନ୍ତୀର ରାଜା କିଏ ଥିଲେ? ଉତ୍ତର ହେଲା ମହାସେନ। କାକୋଦରଃ କହ। ଉତ୍ତର ହେଲା ସର୍ପଃ। ବାସବଦତ୍ତା କସ୍ୟ ଦେଶସ୍ୟ ଆସୀତ୍। ବାସବଦତ୍ତା କେଉଁ ଦେଶର ଥିଲେ? ଉତ୍ତର ହେଲା ଅବନ୍ତୀ। ବ୍ରହ୍ମଦତ୍ତ କହ। ବ୍ରହ୍ମଦତ୍ତ କିଏ? ବ୍ରହ୍ମଦତ୍ତ ହେଉଛନ୍ତି ଜଣେ ରାଜା। କାମ୍ପିଲ୍ୟମ୍ କିମ୍। କାମ୍ପିଲ୍ୟ କ'ଣ? ଉତ୍ତର ହେଲା ନଗର, ଏକ ନଗର। ତାବଦ୍ ଅୟମ୍ ସ୍ୱପ୍ନଃ କିମ୍। ତାବଦ୍ ଅୟମ୍ ସ୍ୱପ୍ନଃ କିମ୍। ତେବେ ଏହି ସ୍ୱପ୍ନ କ'ଣ? ନା ଧନ୍ୟ। ଉତ୍ତର ହେଲା ଧନ୍ୟ। ଅବନ୍ତୀ ସୁନ୍ଦରୀ କା। ଅବନ୍ତୀ ସୁନ୍ଦରୀ କିଏ? ଉତ୍ତର ଯକ୍ଷିଣୀ, ଏକ ଯକ୍ଷିଣୀ। ଆରୁଣୀମ୍ ଘାତୟିତୁମ୍ କହ ଆଗତବାନ୍। ଆରୁଣୀଙ୍କୁ ମାରିବା ପାଇଁ କିଏ ଆସିଲେ? ରୁମଣ୍ୱାନ୍। ଉତ୍ତର ହେଲା ରୁମଣ୍ୱାନ୍। ଦର୍ଶକଃ କହ। ଦର୍ଶକ କିଏ? ମଗଧର ରାଜା। ଉଦୟନଃ ଦଗ୍ଧାବେତି ବ୍ରୁବତା କେନ ବଞ୍ଚିତଃ। ବାସବଦତ୍ତା ମରିଯାଇଛନ୍ତି ବୋଲି କିଏ ମୋତେ କହି ଠକି ଦେଇଛନ୍ତି? ରୁମଣ୍ୱତା, ରୁମଣ୍ୱାନ୍। ମଧୁକରିକା କା। ମଧୁକରିକା କିଏ? ପଦ୍ମାବତ୍ୟାଃ ଦାସୀ। ପଦ୍ମାବତୀଙ୍କର ଦାସୀ। ପଦ୍ମିନୀକା କା। ପଦ୍ମିନୀକା କିଏ? ପଦ୍ମାବତୀଙ୍କର ଦାସୀ। ପଦ୍ମାବତ୍ୟାଃ ଦାସୀ। ପଦ୍ମାବତ୍ୟାଃ ଶଯ୍ୟା କୁତ୍ର ସ୍ତୀର୍ଣ୍ଣା। ପଦ୍ମାବତୀଙ୍କର ଶଯ୍ୟା କେଉଁଠାରେ ପ୍ରସ୍ତୁତ କରାଯାଇଛି? ସମୁଦ୍ର ଗୃହେ, ସମୁଦ୍ର ଗୃହରେ। ପଦ୍ମାବତ୍ୟାଃ ଶୀର୍ଷବେଦନା ସମ୍ବାଦମ୍ ଶ୍ରୁତ୍ୱା କୁତ୍ର ଗତବାନ୍। ରାଜା ପଦ୍ମାବତୀଙ୍କର ଶୀର୍ଷ ବେଦନା ସମ୍ବାଦ ଶୁଣି କେଉଁଠାକୁ ଗଲେ? ସମୁଦ୍ର ଗୃହମ୍, ସମୁଦ୍ର ଗୃହକୁ। ସମୁଦ୍ର ଗୃହସ୍ୟ ଦ୍ୱାରଦେଶେ କିମ୍ ଦୃଷ୍ଟ୍ୱା ବିଦୂଷକସ୍ୟ ଭ୍ରମଃ ସଞ୍ଜାତଃ। ସମୁଦ୍ର ଗୃହର ଦ୍ୱାର ଦେଶରେ କ'ଣ ଦେଖି ବିଦୂଷକଙ୍କର ଭ୍ରମ ସୃଷ୍ଟି ହେଲା? ପୁଷ୍ପମାଳାମ୍, ପୁଷ୍ପମାଳାକୁ ଦେଖି। ରୁଜମ୍ ପ୍ରାପ୍ୟ ପ୍ରାଣୀ କିମ୍ ଶୀଘ୍ରମ୍ ନ ମୁଞ୍ଚତି। ରୋଗାଗ୍ରସ୍ତ ବ୍ୟକ୍ତି ଏତେ ଶୀଘ୍ର କ'ଣ କରିପାରେ ନାହିଁ? ଶଯ୍ୟା ତ୍ୟାଗ କରିପାରେ ନାହିଁ। ଶଯ୍ୟା ତ୍ୟାଗ। କୁତ୍ର ଅଧିକଃ ରମଣୀୟାନି ଉଦକ ସ୍ନାନାନି ସନ୍ତି। କେଉଁଠାରେ ଅଧିକ ସୁନ୍ଦର ସ୍ନାନ କରିବା ପାଇଁ ଜଳଭଣ୍ଡାର ରହିଛି? ଉଜ୍ଜୟିନୀରେ, ଉଜ୍ଜୟିନୀରେ। କଦା ବିଦୂଷକ ସମୁଦ୍ର ଗୃହାତ୍ ନିର୍ଗତଃ। କେତେବେଳେ ବିଦୂଷକ ସମୁଦ୍ର ଗୃହରୁ ବାହାରିଲେ? ଉଦୟନସ୍ୟ ଶୟନାତ୍ ପରମ୍। ଉଦୟନ ଶୋଇସାରିବା ପରେ ବିଦୂଷକ ସମୁଦ୍ର ଗୃହରୁ ବାହାରକୁ ଚାଲି ଆସିଲେ। ଶୀର୍ଷାନୁଲେପନମ୍ ଆନେତୁମ୍ ସମୁଦ୍ର ଗୃହାତ୍ କା ଗତା। ମୁଣ୍ଡରେ ଔଷଧ ଲଗାଇବା ପାଇଁ ଔଷଧକୁ ଆଣିବାକୁ ସମୁଦ୍ର ଗୃହରୁ କିଏ ଗଲେ? ଉତ୍ତର ହେଲା ଚେଟି। ସମୁଦ୍ର ଗୃହାତ୍ ବିଦୂଷକଃ ଉଦୟନମ୍ କୁତ୍ର ନୀତବାନ୍। ସମୁଦ୍ର ଗୃହରୁ ବିଦୂଷକ ରାଜାଙ୍କୁ କେଉଁଠାକୁ ନେଲେ? ଚତୁଃଶାଳାମ୍, ଚତୁଃଶାଳାକୁ ନେଲେ। ସ୍ୱପ୍ନେ ରାଜ୍ఞଃ ଉତ୍ପନ୍ନ ସଂସ୍ପର୍ଶଃ କିମ୍ ନ ମୁଞ୍ଚତି। ସ୍ୱପ୍ନରେ ରାଜାଙ୍କର ବାସବଦତ୍ତାଙ୍କର ସ୍ପର୍ଶରେ କ'ଣ ସୃଷ୍ଟି ହେଲା ଯାହା ଏପର୍ଯ୍ୟନ୍ତ ଛାଡ଼ି ନାହିଁ? ଉତ୍ତର ହେଲା ରୋମାଞ୍ଚ, ରୋମାଞ୍ଚ। ସ୍ୱପ୍ନେ ଉଦୟନଃ ବାସବଦତ୍ତାୟାଃ କୀଦୃଶମ୍ ମୁଖମ୍ ଦୃଷ୍ଟମ୍। ସ୍ୱପ୍ନରେ ରାଜା ଉଦୟନ ବାସବଦତ୍ତଙ୍କର କେଉଁଭଳି ମୁଖକୁ ଦେଖିଲେ? ଦୀର୍ଘାଳକମ୍ ଯୁକ୍ତମ୍, ଅର୍ଥାତ୍ ଅଳକଯୁକ୍ତ ଚୂର୍ଣ୍ଣକୁନ୍ତଳଯୁକ୍ତ ମୁଖମଣ୍ଡଳକୁ ରାଜା ଦେଖିଲେ। ଛାତ୍ରବନ୍ଧୁ, ଆଜିର ଅଧ୍ୟାୟରେ ଏତିକି। ଏହି ପଞ୍ଚମ ଅଧ୍ୟାୟର କଥାବସ୍ତୁର ଆଲୋଚନା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ପ୍ରସଙ୍ଗ ସହିତ ପୁଣି ଦେଖା ହେବା। ଧନ୍ୟବାଦ।